କଂଗ୍ରେସର ଅଗ୍ନିବର୍ଷୀ ନେତା ରେବନ୍ତ ରେଡ୍ଡି ହେବେ ତେଲେଙ୍ଗାନାର ନୂଆ ମୁଖ୍ୟମନ୍ତ୍ରୀ। ଏନେଇ କଂଗ୍ରେସର ମୁଖ୍ୟ କାର୍ଯ୍ୟାଳୟରେ ସଭାପତି ମଲ୍ଲିକାର୍ଜୁନ ଖଡ୍ଗେ, ରାହୁଲ ଗାନ୍ଧୀ ଓ ସାଧାରଣ ସମ୍ପାଦକ କେସି ବେନୁଗୋପାଳ ମଧ୍ୟରେ ଆଲୋଚନା ହୋଇଥିଲା। ପରେ ଏହି ନିଷ୍ପତ୍ତି ବିଧାୟକ ଦଳକୁ ସୁପାରିଶ କରାଯାଇଥିଲା। ଏବେ ତେଲେଙ୍ଗାନାର କଂଗ୍ରେସ ମୁଖ୍ୟ ଥିବା ରେବନ୍ତ ଆସନ୍ତା ବୁଧବାର କିମ୍ବା ଗୁରୁବାର ଶପଥ ଗ୍ରହଣ କରିବେ ବୋଲି ଜଣାପଡ଼ୁଛି। ପୂର୍ବ ଶାସକ ଦଳ ଟିଆର୍ଏସ୍ ମୁଖ୍ୟ କେ ଚନ୍ଦ୍ରଶେଖର ରାଓଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆଣି ରାଜ୍ୟର ଭୋଟରଙ୍କ ସମର୍ଥନ ହାସଲ କରିବାରେ ସେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ତେବେ ରାଜ୍ୟର କେତେକ ନେତାଙ୍କ ଅସହମତି ଥିବା ସତ୍ତ୍ୱେ ହାଇକମାଣ୍ଡ ତାଙ୍କୁ ଏହି ଗୁରୁ ଦାୟିତ୍ୱ ଦେଇଛନ୍ତି। 54 ବର୍ଷୀୟ ରେବନ୍ତ ରେଡ୍ଡି ପାଞ୍ଚ ଥର ବିଧାୟକ ହେବା ସହ ଥରେ ସାଂସଦ ମଧ୍ୟ ହୋଇଛନ୍ତି। ପାଠପଢ଼ା ସମୟରେ ସେ ଏବିଭିପିରେ ଥିବାବେଳେ ତେଲୁଗୁ ଦେଶମ ପାର୍ଟିରେ ଯୋଗ ଦେଇ ତିନି ଥର ବିଧାୟକ ହୋଇଥିଲେ। 2017 ମସିହାରେ ସେ କଂଗ୍ରେସରେ ଯୋଗ ଦେଇ 2021ରେ ରାଜ୍ୟ କଂଗ୍ରେସ ସଭାପତି ହୋଇଥିଲେ। କଂଗ୍ରେସରୁ ମଧ୍ୟ ସେ ଦୁଇଥର ବିଧାୟକ ଓ ଥରେ ସାଂସଦ ହୋଇଥିଲେ। ବରିଷ୍ଠ କଂଗ୍ରେସ ନେତା ଜୟପାଲ ରେଡ୍ଡିଙ୍କ ଝିଆରୀ ଗୀତାଙ୍କୁ ସେ ବିବାହ କରିଛନ୍ତି। 4 କରୋଡ ତେଲଙ୍ଗାନା ଜନତା ଶୁଭନା ହେ 10 ସାଲ କେସିଆର ସରକାର ମେ यहाँ के किसान युवा बहुत सारे दिक्कत उठाए। इस वोट से मेरा सबसे ज्यादा उम्मीद है जो पहली बार वोट मिला उन लोग अभी तेलंगाना के भविष्य आगे ले जाने वाले हैं। तो हम लोग कांग्रेस पार्टी जो 6 गारंटीज दिए एंड जो तेलंगाना डेवलपमेंट मॉडल देश के लिए एक रास्ता दिखाएंगे। इस चुनाव में अच्छा नई सरकार बना दे के लोगों का उम्मीद पूरी करने के लिए कांग्रेस पार्टी कोशिश करेंगे। ब्यूरो रिपोर्ट, एनएनएस ओडिया।